ଦୀର୍ଘ 27 ବର୍ଷର ନିରବଚ୍ଛିନ୍ନ ସାଧନା, କର୍ତ୍ତବ୍ୟ ପରାୟଣତା ସବୁ ଯେମିତି ତୁଚ୍ଛ ହୋଇଯାଇଛି। ଆଉ ମାତ୍ର 6 ବର୍ଷ ପରେ ଶିକ୍ଷକତାରୁ ସସନ୍ମାନେ ଅବସର ନେଇଥାନ୍ତେ ସୁନ୍ଦରଗଡ଼ ଭେଡ଼ା ବାହାଲ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟତ୍ରୀ ତପେଶ୍ୱରୀ ପଣ୍ଡା। କିନ୍ତୁ ତା ପୂର୍ବରୁ ତାଙ୍କ ବୃତ୍ତିଗତ ଜୀବନକୁ ଲାଗିଛି ବଡ଼ ଝଟକା। ପିଲାଙ୍କ ପାଠ୍ୟଦାନକୁ ବ୍ରତ କରିଥିବା ତପେଶ୍ୱରୀଙ୍କ ନିକଟରେ ସରକାର ଦେଇଛନ୍ତି ବଡ଼ ଝଟକା। 50 ବର୍ଷ ହୋଇସାରିଥିବାରୁ ତାଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଲାଗି ଗତ 17 ତାରିଖରେ ସୁନ୍ଦରଗଡ଼ ବିଓଙ୍କ କାର୍ଯ୍ୟାଳୟରୁ ତାଙ୍କୁ ହୋଇଛି ନିର୍ଦ୍ଦେଶନାମା, ଯାହାକୁ ଦେଖି ସେ ଖାଲି ବିଚଳିତ ନୁହଁ ବରଂ ମାନସିକ ଭାବେ ଭାରସାମ୍ୟ ହରାଇଥିବା କହିଛନ୍ତି। ମେଡ଼ା ବାହାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ କରୁଥିଲି, ସହକାରୀ ଶିକ୍ଷୟତ୍ରୀ ଭାବରେ କାର୍ଯ୍ୟରତ ଥିଲି। ମୋତେ 17 ତାରିଖର ଲେଟରରେ ମୋତେ 18 ତାରିଖ କ୍ଲାସ୍ କରିକି ଆସିକରି ମୁଁ ଘରକୁ ଆସିବା ପରେ ପୁଣି ମୋତେ ଫୋନ୍ ସାହାଯ୍ୟରେ ଡକରା ହୋଇଥିଲା ଏବଂ ମୁଁ ବିଦ୍ୟାଳୟକୁ ପୁଣି ଯାଇଥିଲି। ଆଉ ସେଠାରେ ମୋତେ ଏଇ କମ୍ପଲସରି ରିଟାୟାରମେଣ୍ଟର ଲେଟରଟା ଦେଇ ଦିଆଯାଇଥିଲା। ସେଥିରେ ସାର୍ କିଛି କାରଣ ତ ନଥିଲା, ଖାଲି କେବଳ କହିଥିଲେ ଯେ ସେ ଲେଖା ହେଇଥିଲା କ୍ଲଜ୍ A71 ଏ ଅନୁସାରେ ଆପଣଙ୍କୁ ରିଟାୟାରମେଣ୍ଟ ଦିଆଗଲା ବୋଲି ଲେଖା ହେଇଥିଲା। 2017 ବ୍ରେନ୍ ଟ୍ୟୁମରର ଶିକାର ହୋଇ ଅସ୍ତ୍ରୋପଚାର ପରେ ହଠାତ୍ ନିଜର ଦୃଷ୍ଟିଶକ୍ତି ହରାଇଥିଲେ ତପେଶ୍ୱରୀ। କିନ୍ତୁ ଦୃଷ୍ଟିହୀନତା ତାଙ୍କୁ ସେବା ଓ କର୍ତ୍ତବ୍ୟରୁ କେବେ ବି ବିଚ୍ୟୁତି କରିପାରିନି। ଆଜି ବି ସେ ନିୟମିତ ସ୍କୁଲ ଯିବା ସହ ପିଲାଙ୍କୁ ଶିକ୍ଷାଦାନରେ କେବେ ଅବହେଳା କରିନଥିବା କୁହନ୍ତି ସ୍କୁଲର ଛାତ୍ରଛାତ୍ରୀ ଆଉ ଅଭିଭାବକ। ସେପଟେ ଦୃଷ୍ଟିହୀନର ଶିକାର ପରେ ସରକାର କିନ୍ତୁ ତାଙ୍କ ପ୍ରତି ସମ୍ବେଦନଶୀଳ ହେବା ବଦଳରେ ନିଷ୍ଠୁର ହୋଇଛନ୍ତି, ତାହାକୁ ନେଇ ଉଠିଛି ପ୍ରଶ୍ନ। ସାର୍, ଏଇଟା ଗୋଟେ ଆମ ପାଇଁ ବହୁତ ଦୁଃଖଦ ଖବର ଯେ ସରକାର ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଯଦି ସରକାର, ମୁଁ ଭାବୁଛି ବୋଧେ ଭୁଲ ନିଷ୍ପତ୍ତି ନେଇଥାଇପାରନ୍ତି ଯେଉଁ କର୍ମଚାରୀମାନେ ତାଙ୍କ ବିଷୟରେ ଲେଖିକି ଦେଇଛନ୍ତି। ଯଦି 5T କ'ଣ ନିୟମ ଅଛି ସେଇଟା ମୁଁ ଜାଣିନି, କିନ୍ତୁ ଜଣେ ଦୃଷ୍ଟିବାଧିତ ବା ଭିନ୍ନକ୍ଷମ ହିସାବରେ ସେ ଯାହା ଯେମିତି ସରକାରଙ୍କ ପ୍ରୋତ୍ସାହନ ରହିଛି ବା ଚାକିରିରୁ ବହିଷ୍କାର ହେବା କଥା ନୁହଁ ବୋଲି ମୁଁ ମୋ ମତରେ ଶୁଣୁଛି ବା ଜାଣୁଛି, ସେହି ହିସାବରେ ଯଦି ଭୁଲ ନିଷ୍ପତ୍ତି ନେଇଛନ୍ତି ତାହେଲେ ସରକାରଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ତାହାକୁ ସେ ପ୍ରତ୍ୟାଖ୍ୟାନ କରିକିରି ସେ ପତ୍ର ସଂଖ୍ୟାକୁ ରଦ୍ଦ କରିକିରି ଆଉ ଥରେ ଚାକିରିରେ ତାଙ୍କୁ ଅବସ୍ଥାପିତ କରନ୍ତୁ। ଅପାରଗ କିମ୍ବା ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ବାଧ୍ୟତାମୂଳକ ନିୟମିତ ସମୀକ୍ଷା ପରେ ଅବସର ଦେବା ଲାଗି 2019 ଏକ ନିର୍ଦ୍ଦେଶନାମା ଆଣିଥିଲେ ରାଜ୍ୟ ସରକାର। ଏପଟେ ଭିନ୍ନକ୍ଷମ ଅଧିକାର ଆଇନ 2016 ଅନୁସାରେ ଚାକିରି ସମୟରେ କୌଣସି କର୍ମଚାରୀ ଦିବ୍ୟାଙ୍ଗ ହେଲେ ତାଙ୍କୁ ଚାକିରିରୁ ବାହାର କରାଯାଇ ପାରିବ ନାହିଁ। ହେଲେ ତପସ୍ୱରୀଙ୍କୁ କେମିତି ଚାକିରିରୁ ବାହାର କରାଗଲା ତାହାକୁ ନେଇ ପ୍ରଶ୍ନ ଉଠିଛି। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।